ଦିନେ ନଳିତା ଦାସ ଥିଲା ଯାଜପୁର ଓ କେନ୍ଦ୍ରାପଡ଼ା ଜିଲ୍ଲା ଅର୍ଥନୀତିର ବଳ। ହେଲେ 24 ବର୍ଷ କ୍ଷମତାରେ ରହି ସର୍ବନାଶ କରିଦେଲା ବିଜୁ ଜନତା ଦଳ। ନଳିତା ଚାଷ ପାଇଁ ଉଭୟ ଜିଲ୍ଲାରେ ଗଢ଼ି ଉଠିଥିଲା ଅନେକ ଝୋଟକଳ। ନବୀନଙ୍କ ଶାସନ କାଳରେ ସବୁ ଝୋଟକଳ ହୋଇଗଲା ଅଚଳ। ଓଡ଼ିଶାର ହଜାର ହଜାର ଚାଷୀ ଓ ଶ୍ରମିକ ହରାଇଲେ ରୋଜଗାର। ଝୋଟକଳ ବନ୍ଦ ଯୋଗୁଁ ନଳିତା ଚାଷୀ ଏବେ ଅଭାବ ବିକ୍ରିର ଶିକାର। ଦିନେ ଓଡ଼ିଶାର ଝୋଟକଳକୁ କଲିକତାରୁ ଆସୁଥିଲା କଞ୍ଚାମାଲ। ବିଜେଡି ସରକାର କଲିକତାରୁ କିଣିଲେ 250 କୋଟିର ଝୋଟ ବ୍ୟାଗ। ଏକଥା ନଳିତା ଚାଷରୁ ବଢ଼ିଆ ରୋଜଗାର କରୁଥିଲେ କେନ୍ଦ୍ରାପଡ଼ା ଓ ଯାଜପୁର ଜିଲ୍ଲାର ଚାଷୀ। ହଜାର ହଜାର ପରିବାର ଏହି ଚାଷ ଉପରେ ନିର୍ଭର କରୁଥିଲେ। ସେଥିପାଇଁ ଦୁଇ ଜିଲ୍ଲାରେ ଗଢ଼ି ଉଠିଥିଲା ଏକାଧିକ ଝୋଟକଳ। ଯାଜପୁର ଧାନମଣ୍ଡଳର କୋଣାର୍କ ଝୋଟକଳର ସୁଖ୍ୟାତି ରାଜ୍ୟ ବାହାରେ ବି ଥିଲା। ବିଜୁବାବୁଙ୍କ ପ୍ରୟାସରେ 1974ରେ ରାଜ୍ୟର ପ୍ରଥମ ଝୋଟକଳ ଭାବେ ପ୍ରତିଷ୍ଠା ହୋଇଥିଲା କୋଣାର୍କ ଝୋଟକଳ। ସେପରି କେନ୍ଦ୍ରାପଡ଼ା ଜିଲ୍ଲାରେ ବି 4ଟି ଝୋଟକଳ ଗଢ଼ି ଉଠିଥିଲା। କିନ୍ତୁ ନବୀନଙ୍କ ଶାସନ କାଳରେ ଗୋଟିଏ ପରେ ଗୋଟିଏ ସବୁ ଝୋଟକଳ ବନ୍ଦ ହୋଇଗଲା। 2012ରେ ଧାନମଣ୍ଡଳ କୋଣାର୍କ ଝୋଟକଳକୁ ସାଗମାଛ ଦରରେ ଓଡ଼ିଶା ଷ୍ଟିଭେଡର୍ସ ଲିମିଟେଡ୍କୁ ବିକ୍ରି କରିଦେଲେ ବିଜେଡି ସରକାର। ଏଥିଯୋଗୁଁ ହଜାର ହଜାର ଶ୍ରମିକ ହରାଇଲେ ରୋଜଗାର, ଆଉ କଳ ବନ୍ଦ ଯୋଗୁଁ ଝୋଟ ବିକ୍ରି କରି ନପାରି ଅଭାବୀ ବିକ୍ରିର ଶିକାର ହେଲେ ଚାଷୀ। ଲାଭ କିଛି ନାହିଁ, ସେ ଯାହା ମଜୁରୀ ହେଲାଣି, ତାପରେ ଯେଉଁ ମଜୁରୀ 6 ଟଙ୍କା, ଝୋଟ ବିକିବୁ 53 ଟଙ୍କା, ତେଣୁ ଲସ୍ ହେଉଛି କେବଳ ମାନେ ଯାହା କାଉରିଆ ଯେଉଁ ଆମ ଜାଳେଣୀ ହିସାବରେ ଯାଇ ଆମର ଆଉ ଜାଳିବା ପାଇଁ ତ କିଛି ସୁବିଧା ନାହିଁ, ସେ ଜାଳେଣୀ ହିସାବରେ ଯାହା ମାନେ କାମରେ ଆସୁ। ଆମେ ତ ଝୋଟ ଯଦି ଏରିଆରେ କରନ୍ତୁ, ବାବା ହଜାର ତ 47% କଲେଇଁ ସେ, ଆଉ ସେ ଜମି ତ ଆମେ ଚାଷବାସ କରୁଛୁ, ଲାଭ ହେଉନି। ଆଉ ଝୋଟ କଳ ଯଦି ଆମର ଏଠି ହେଇଯାଆନ୍ତା, ଆମର ତ ଯାହା ହଉ ଲାଭ ହୁଅନ୍ତା। ଯେଉଁ ଲୋକ ତାକୁ ଝୋଟ କଳକୁ ବିକ୍ରି କରି ନେଇଛି, ସେ ଝୋଟ କଳ ବିକ୍ରି କରି ନେଲାବେଳେ ତା'ର ଟର୍ମସ୍ ଆଣ୍ଡ କଣ୍ଡିସନ୍ କ'ଣ ଥିଲା, ସେ ଝୋଟ କଳକୁ ଚଲାଇବା ପାଇଁ ତା ପାଇଁ ତାକୁ ସର୍ତ୍ତରେ ରଖାଯାଇଥିଲା କି ନାହିଁ, ଏସବୁ ଜିନିଷ ତଦନ୍ତ ହେଉ ଏବଂ ସେ ଲୋକକୁ ପରାମର୍ଶ ଦିଆଯାଉ ସରକାରଙ୍କ ତରଫରୁ, ସେ ଝୋଟ କଳକୁ ପୁନର୍ବାର ଚାଲୁ କରୁ, କାର୍ଯ୍ୟକ୍ଷମ କରୁ, ଯାହାଫଳରେ କି ଏ ଜାଗାର ଉନ୍ନତି ହେବ, ଚାଷୀଙ୍କର ଉନ୍ନତି ହେବ। ଟୋଟାଲି 3,32 ଲୋକ ଏଠି ଡେଲି ଆମର ଏନ୍ଗେଜମେଣ୍ଟ ଥିଲା, 2829 ଥିଲା। ଏଇ ଟୋଟାଲି ଏଇଟା ଗୋଟେ ମାନେ ଶ୍ରମିକ ମାରଣ ନୀତି ଅବଲମ୍ବନ କରି ବିକିଦେଲେ, ସିଏ ବି ହାଇକୋର୍ଟ ବି ତ କହିଲା ତୁମେ ମିନିମମ 2 ବର୍ଷ ଚଲେଇକି ଆସ, କ'ଣ ଲସ୍ ହେଉଛି କି ଲାଭ ହେଉଛି ସେଇଟା ଜଣେ ହାଇକୋର୍ଟର ରିପ୍ରେଜେଣ୍ଟେଟିଭ୍ ରହିବ, ଜଣେ IDC ରହିବ, ଜଣେ ଗଭର୍ଣ୍ଣମେଣ୍ଟ ରହିବ, ତୁମ ଲୋକ ରହିବେ। 2 ବର୍ଷ ଚଲେଇଲା ପରେ ତା'ର ଫାଇନାନ୍ସ ଇଏଟା ନେବାକୁ ପଡ଼ିବ, ତାପରେ ସିଏ ତାର ଆଉ ଚଲେଇଲାନି। ଝୋଟ ଚାଷୀଙ୍କୁ ପ୍ରଶିକ୍ଷଣ ଦେବା ପାଇଁ 1985 କେନ୍ଦ୍ରାପଡ଼ା ଗରାପୁରରେ ଝୋଟ ଗବେଷଣା କେନ୍ଦ୍ର ଖୋଲିଥିଲେ ରାଜ୍ୟ ସରକାର। ତେବେ ଝୋଟ କଳଗୁଡ଼ିକ ବନ୍ଦ ପରେ ଆଉ ପ୍ରଶିକ୍ଷଣ ନେଉନାହାନ୍ତି ଚାଷୀ। ତଥାପି ଗବେଷଣା କେନ୍ଦ୍ରରେ ଏବେ 4 ଜଣ କନିଷ୍ଠ ବୈଜ୍ଞାନିକ କାର୍ଯ୍ୟରତ। ବୈଜ୍ଞାନିକମାନେ ବସି ବସି ମୋଟାଙ୍କର ଦରମା ନେଉଥିବା ବେଳେ ଚାଷୀଙ୍କ ଅବସ୍ଥା କିନ୍ତୁ ବେହାଲ। ଲସ୍ ହେଉଛି ଆଜ୍ଞା, ତ ମଜୁରୀ ବଛା କଟା ଯାଇକିରି ବାଡ଼ିଆ ଗଲାବେଳକୁ ଲସ୍ ହେଉଛି ଆଜ୍ଞା, ଟୋଟାଲ ଲସ୍ ହେଉଛି। କିନ୍ତୁ ବାଧ୍ୟରେ ଆମର ବନ୍ୟା ଅଞ୍ଚଳ କ'ଣ କରୁ, କରିଲା ପରେ ହଇରାଣ ହେଉଛୁ, ନ କଲା ସବୁ ଧୋଇ ଯାଉଛି, ବେଳ ଫେଳ କଲାକୁ ସେ ସବୁ ବୁଡ଼ି ଯାଉଛି, ନଷ୍ଟ ଫଷ୍ଟ ହେଇଯାଉଛି, ଦେଖିଲା ଝୋଟ ରେଟ୍ ନାହିଁ ଆଜ୍ଞା। ଆମେ ତ ପୂର୍ବ ପୁରୁଷରୁ ଦେଖୁଛୁ, ଆମ ବାପ ଅଜା 14 ପୁରୁଷରୁ ସେଇ ନଳିତା କରୁଥିଲେ, ସେତେବେଳେ ଯେଉଁ ପରିସ୍ଥିତି ଏବେ ବି ସେଇ ପରିସ୍ଥିତି କିଛି ବଦଳିନି। ଆଉ ଯେଉଁଭଳିଆ ରେଟ୍ରେ ସରକାର ଯେଉଁ ନେଉଛନ୍ତି ବେପାରୀମାନେ, ମାନେ ଖାଲି ସେମିତି ନେବା କଥା, ନହେଲେ ଯେଉଁଭଳିଆ ପଇସା ଖର୍ଚ୍ଚ ହେଉଛି ଆଉ ସେଥିରେ ଅଧେ ମରିଯାଉଛେ, ଦେଖନ୍ତୁ କେତେ ମରିକିରି ଏଇ ପଡ଼ିଛି, ସେଥିରେ ଚାଷୀମାନେ କିଛି ଉପକୃତ ହେଉନାହାନ୍ତି, ଖାଲି ଗୋଟା ଜମିବାଡ଼ି ଅଛି ବୋଲି ଖାଲି ସେମିତି କରୁଛନ୍ତି। ଧାନମଣ୍ଡଳ କୋଣାର୍କ ଝୋଟକଳକୁ ଯାଜପୁର ସମେତ କେନ୍ଦ୍ରାପଡ଼ା, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ ଓ ଗଞ୍ଜାମ ଆଦି ଜିଲ୍ଲାର ନଳିତା ଚାଷୀ ଯୋଗାଉଥିଲେ ଝୋଟ। ତଥାପି ଝୋଟ ଅଭାବ ପଡ଼ୁଥିଲା ବୋଲି କଲିକତାରୁ କଞ୍ଚାମାଲ ଆସୁଥିଲା। କିନ୍ତୁ ବିଜେଡି ସରକାର ଓଡ଼ିଶାର ଝୋଟକଳକୁ ବନ୍ଦ କରି ଗତ ନିର୍ବାଚନ ପୂର୍ବରୁ ଖାଦ୍ୟ ସୁରକ୍ଷା ଯୋଜନା ହିତାଧିକାରୀଙ୍କୁ ବାଣ୍ଟିବା ପାଇଁ କଲିକତା କମ୍ପାନୀଠାରୁ କିଣିଥିଲେ ଝୋଟ ବ୍ୟାଗ୍। ସୂଚନା ଅଧିକାର ଆଇନ ବଳରେ ମିଳିଥିବା ତଥ୍ୟ ଅନୁଯାୟୀ ପ୍ରାୟ 250 କୋଟି ଟଙ୍କାର ଝୋଟ ବ୍ୟାଗ୍ ଅର୍ଡର୍ କରିଥିଲେ ନବୀନ ସରକାର। ଏ ବ୍ୟାଗ୍ କିଣାରେ ପ୍ରାୟ 100 କୋଟି ଟଙ୍କାର ଦୁର୍ନୀତି ହୋଇଥିବା ଅଭିଯୋଗ କରିଛି ଓଡ଼ିଶା ସୂଚନା ଅଧିକାର ଅଭିଯାନ। Section 81D ହେଲା କମର୍ସିଆଲ କନଫିଡେଣ୍ଟ ଟ୍ରେଡ୍ ସିକ୍ରେଟ୍। ବିଲ୍ରେ ତ କମର୍ସିଆଲ କନଫିଡେଣ୍ଟ ଟ୍ରେଡ୍ ସମ୍ପର୍କ କିଛି ନାହିଁ, ପର୍ସନାଲ ଇନଫର୍ମେସନ୍। କେଉଁ ଅଫିସରମାନେ ବ୍ୟାଗ୍ ବାଣ୍ଟିବା ଦାୟିତ୍ୱରେ ଥିଲେ ଜିଲ୍ଲା ସ୍ତରରେ ରାଜ୍ୟ ସ୍ତରରେ, ତାଙ୍କ ନାଁ କହୁଛନ୍ତି ଏଇଟା ପର୍ସନାଲ ଇନଫର୍ମେସନ୍ ଦେଇହେବନି, ଗୋଟେ ଅଫିସରଙ୍କ ନାଁ କେମିତି ପର୍ସନାଲ ଇନଫର୍ମେସନ୍ ହେବ? ପେମେଣ୍ଟସ୍ ଆଜ୍ଞା ଟ୍ରେଡ୍ ସିକ୍ରେଟ୍ ଦେଇହେବନି। ଆରେ ଭାଇ, ପେମେଣ୍ଟସ୍ଟା କେମିତି ଟ୍ରେଡ୍? ସରକାର ଲୋକଙ୍କ ଟଙ୍କା ଦେଉଛନ୍ତି, ସରକାର ଲୋକଙ୍କ ପାଇଁ କାମ କରୁଛନ୍ତି। ଝୋଟ ବ୍ୟାଗ୍ ବାଣ୍ଟିବା ପାଇଁ ସରକାର ବହୁତ କ୍ରେଡିଟ୍ ନେଲେ ଓଡ଼ିଶାରେ, ତେଣୁ ଅଲଟିମେଟଲି ଏ ଇନଫର୍ମେସନ୍ ତ ଲୋକମାନେ ପାଇବା ଦରକାର, ଏବେ ବି ସେ ତଥ୍ୟ ଆମକୁ ଦେଉନାହାନ୍ତି।
ସେ ଆମେ ସେତେବେଳେ କହିଥିଲୁ ଇଟ୍ସ ଏ 100 crore ସ୍କାମ୍, ଏବେ ବି ମଧ୍ୟ ବି କହୁଛେ ଏଇଟା ଗୋଟେ ବଡ଼ ସ୍କାମ୍। ଗୋଟିଏ ପଟେ ମେକ୍ ଇନ୍ ଓଡ଼ିଶା ନାଁରେ ଦେଶ ବିଦେଶ ବୁଲି ରାଜ୍ୟରେ ଶିଳ୍ପ ପ୍ରତିଷ୍ଠା ପାଇଁ ରୋଡ୍ ଶୋ ସମ୍ମିଳନୀ କରିବାରେ ବ୍ୟସ୍ତ ଥିଲେ ନବୀନ ସରକାର, ଅନ୍ୟପଟେ ରାଜ୍ୟର ଗୋଟିଏ ପରେ ଗୋଟିଏ ଶିଳ୍ପରେ ପଡ଼ି ଚାଲିଥିଲା ତାଲା। ରାଜ୍ୟରେ ଏକାଧିକ ଚିନିକଳ, ସୂତାକଳ, ଝୋଟକଳ ଓ ଓଡ଼ିଶା ଟେକ୍ସଟାଇଲ୍ ମିଲ୍ ପରି ଲୁଗାକଳ ବନ୍ଦ ହୋଇଛି ନବୀନଙ୍କ ଶାସନ କାଳରେ। ହଜାର ହଜାର ଶ୍ରମିକ ପରିବାର ନବୀନ ସରକାରଙ୍କ ଭୁଲ ଶିଳ୍ପ ନୀତି ଯୋଗୁଁ ହୋଇଯାଇଛନ୍ତି ଛାରକାର। କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ୍ ସରୋଜଙ୍କ ସହ ପ୍ରଭାତ ଲେଙ୍କା ଓ ବଡ଼ଚଣରୁ ପବିତ୍ର ସାମଲଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।